ଦେବଭୂମିରେ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ହେଉଛି। ଆସନ୍ତୁ ଆଜି ଆମେ ଭଜନ କୀର୍ତ୍ତନ ଶୁଣିବା।
ପରେ ଜୟ ଜୟକାର ହେଲା, ଜଗନ୍ନାଥଷ୍ଟକମ୍ ପଠନ ହେଲା ଓ ଭାଗବତ ପଠନ ହେଲା। ତାପରେ ସନ୍ଧ୍ୟା ଆଳତୀ ଶେଷ ହେଲା। ଆପଣମାନଙ୍କୁ ମୁଁ ଆଜି ଦେବଭୂମିର ସନ୍ଧ୍ୟା ସମୟର ଦୃଶ୍ୟ ଓ ସନ୍ଧ୍ୟା ଆଳତୀ ଦର୍ଶନ କରାଇଲି। ଆପଣମାନେ ମୋ ସାଙ୍ଗରେ ଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏହିପରି ଆପଣମାନେ ମୋ ସହିତ ଥାଆନ୍ତୁ ଓ କିଛି କିଛି ମୁଁ ଦେବଭୂମି ସମ୍ପର୍କରେ ଆପଣମାନଙ୍କୁ କହିବି। ଜୟ ଜଗନ୍ନାଥ।